ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଠାରୁ 20 କିଲୋମିଟର ଦୂରତାରେ ରହିଛି କର୍ଲାକୋଟ ଗ୍ରାମ ପଞ୍ଚାୟତର ସର୍ଗିମୁଣ୍ଡା ଗାଁ। ସର୍ଗିମୁଣ୍ଡା ଗାଁରେ ହଜାରରୁ ଉର୍ଦ୍ଧ୍ୱ ଆଦିବାସୀ ଓ ପଛୁଆ ବର୍ଗ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ପାନୀୟ ଜଳ ପାଇଁ କେବଳ 3ଟି ନଳକୂପ ରହିଛି। ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ 2ଟି ନଳକୂପରେ ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଛି। ଏବେ ଦିନକୁ ଦିନ ଖରା ତାତି ବଢ଼ି ଚାଲିଥିବା ବେଳେ ପାନୀୟ ଜଳର ସମସ୍ୟା ସର୍ଗିମୁଣ୍ଡାବାସୀଙ୍କୁ ଡହଳ ବିକଳ କରିଦେଉଛି। ଅପରପକ୍ଷେ ଏହି ସର୍ଗିମୁଣ୍ଡା ଗାଁକୁ ପ୍ରଶାସନ ତଥା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଣ୍ଡବିର୍ଲି ଗାଁ ନିକଟରେ ସୁନ୍ଦର ନଦୀରେ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଛି। ହେଲେ ତାହା ଅତି ନିମ୍ନମାନର କାମ ହୋଇଥିବାରୁ ବାରମ୍ବାର ବିଭିନ୍ନ ସ୍ଥାନରେ ପାଇପ୍ ଗୁଡ଼ିକ ଫାଟି ଯିବା ଦ୍ୱାରା ସର୍ଗିମୁଣ୍ଡା ଗାଁର ଷ୍ଟେଟ୍ ପୋଷ୍ଟଗୁଡ଼ିକୁ ନିୟମିତ ଭାବେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ସେହିଭଳି ଗତ 5 ଦିନ ତଳେ ପମ୍ପ ହାଉସ୍ ନିକଟରେ ଥିବା 63 କେଭି ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିବାରୁ ଏବେ ପାଣି ପମ୍ପ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଯାହାଫଳରେ ପ୍ରତିଦିନ ସର୍ଗିମୁଣ୍ଡା ଗାଁର ଛୁଆଠାରୁ ବୟସ୍କ ମହିଳାମାନେ ଟାଣ ଖରାରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୀର୍ଘ ଘଣ୍ଟା ଧରି ଅପେକ୍ଷା କରି ନଳକୂଅର ମାତ୍ରାଧିକ ଫ୍ଲୋରାଇଡ୍ ଯୁକ୍ତ ଦୂଷିତ ଜଳକୁ ସଂଗ୍ରହ କରୁଛନ୍ତି। ଏହି ଫ୍ଲୋରାଇଡ୍ ଯୁକ୍ତ ଜଳକୁ ସେବନ କରିବା ଦ୍ୱାରା ଅନେକ ଶିଶୁ ଓ ମହିଳାମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର, ସମୟ ଛୋଟ ବିରତିର।